नमस्ते प्रभु जगन्नाथ ओ नाथ करनाथ नमस्ते प्रभु वासुदेव भक्त जन नमस्ते प्रभु विश्ववासी ଟିକେ ସାଉଣ୍ଡ କମେଇବ ପୁରା ମୁଟ୍ କରିଦେବ ଖାଲି ଗୋଟେ ଛୋଟିଆ କଥା କହିବି ତାପରେ ବନ୍ଦ କରିଦେବ ତମର ଖାଲି ମୁଟ୍ କର ଟିକେ ଆଜ୍ଞା ଆଜିକା ପାଇଁ ଏତିକି ସନ୍ଧ୍ୟାବେଳେ ସବୁଦିନ ଏମିତି ଗୋଟେ ଗୋଟେ ଭୋଜନ ହେବ ଆଉ ଭକ୍ତମାନେ କିଛି ଆସିନାହାନ୍ତି ମୋ ପୁତୁରା ନାହାନ୍ତି ଆଉ କିଛି ଫ୍ୟାନ୍ ମୋର ସାଙ୍ଗସାଥି ବି ନାହାନ୍ତି ଆସିଲା ପରେ ଡେଲି ସଞ୍ଜବେଳେ ଗୋଟେ ପ୍ରବଚନ ଭଜନ ଆପଣମାନଙ୍କ ପାଇଁ ରେଡ଼ି ହେଇକିନା ରହିବ ଜୟ ଜଗନ୍ନାଥ।